କୋଭିଡ କଟକଣାରେ ଶ୍ରୀକ୍ଷେତ୍ରରେ ପାଳନ ହେବ ଦୀପାବଳି। କରୋନା ପାଇଁ ଚଳିତ ବର୍ଷ ବାଣ ଦୋକାନକୁ ଅନୁମତି ଦିଆଯାଇ ନାହିଁ। ସିଂହଦ୍ୱାର ସମ୍ମୁଖରେ ହେଉଥିବା ପୟା ଶ୍ରାଦ୍ଧ ପାଇଁ ଜିଲ୍ଲା ବାହାର ଲୋକଙ୍କୁ ବାରଣ କରାଯାଇଛି। ଦୀପାବଳି ପୂର୍ବରୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କେବଳ ପୁରୀ ସହର ଲୋକେ ଏମାର ମଠର ପାର୍କିଂ ସ୍ଥାନରେ ବଡ଼ବଡ଼ିଆ ଡାକିବେ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପୟା ଶ୍ରାଦ୍ଧ କେଉଁ ସ୍ଥାନରେ ହେବ ତାହା ସ୍ପଷ୍ଟ ହୋଇନାହିଁ। ସିଂହଦ୍ୱାର ସମ୍ମୁଖରେ ସେମାନେ 22:5ରେ ପିଣ୍ଡଦାନ କରୁଥିଲେ ବ୍ରାହ୍ମଣମାନଙ୍କ ଦ୍ୱାରା। ବର୍ତ୍ତମାନ 22:5 ଭିତରକୁ ପ୍ରବେଶ ପାଇଁ କଟକଣା ଲାଗିଛି କୋଭିଡ୍ ପାଇଁକା। କିନ୍ତୁ ଯାହା ହେଲେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ମଧ୍ୟ କାଉଁରିଆ କାଠି ଜାଳିକରି ବଡ଼ ବଡ଼ୁଆ ହେ ଅନ୍ଧାରରେ ଆସ ଆଲୁଅରେ ଯାଅ ବୋଲି କୁହାଯାଏ, ତାଙ୍କୁ ଆଲୋକ ଦେଖାଇଥାନ୍ତି। କୁହାଯାଏ ଯେ ଏଇ କୃଷ୍ଣପକ୍ଷ ଅମା ଅନ୍ଧକାର ଅମାବାସ୍ୟା ତିଥିରେ କେବଳ ସୁଯୋଗ ମିଳିଥାଏ ମର୍ତ୍ତ୍ୟ ଲୋକକୁ ଆସିବା ପାଇଁ, ସେଇ ଲୋକମାନଙ୍କର ଯେଉଁମାନେ ସବୁ ଦିବଂଗତ ଆତ୍ମାମାନେ ସେମାନେ ଆସିଥାନ୍ତି ଏବଂ ସେମାନେ ଘୁରି ବୁଲୁଥାନ୍ତି। ସେତିକି ବେଳେ ମହାପ୍ରସାଦ ନିର୍ମାଲ୍ୟ କଣିକା ଯଦି ତାଙ୍କ ପାଇଁ ଅର୍ପଣ କରାଯାଇଥାଏ ପିଣ୍ଡ ହିସାବୋଦକ ହିସାବରେ ସେମାନେ ପ୍ରାପ୍ତି ହୋଇଥାନ୍ତି ଏବଂ ନିଜ ପୁତ୍ରମାନଙ୍କର କରାଯାଇଥିବା ସୁକୃତ ଦ୍ୱାରା ସେମାନଙ୍କର ଆଗକୁ ସେମାନେ ଉଠିଥାନ୍ତି ଏବଂ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି। ସେମାନଙ୍କର ଆଶୀର୍ବାଦ ତାପରେ ପିଲାମାନଙ୍କ ଉପରେ ଝରି ପଡ଼ିଥାଏ, କାହିଁକିନା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସାମ୍ନାରେ ବଡ଼ବଡ଼ିଆ ଡାକନ୍ତି ଏବଂ ଡାଙ୍ଗ ଜାଳନ୍ତି। ସେ ଶ୍ରାଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ କୋଭିଡ୍ ପାଇଁ ବନ୍ଦ କରାଯାଇଛି। ଯେଉଁମାନେ ତାଙ୍କର ଡାଙ୍ଗ ଜାଳିବେ ତାଙ୍କ ଘରେ ତାଙ୍କ ଦ୍ୱାରେ ଡାଳି ଜାଳିବେ। ଅନ୍ଲକ୍ ପରେ ଦୀପାବଳିରେ ବାଣ ବେପାର କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ବାଣ ବ୍ୟବସାୟୀ। ମାତ୍ର ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ନିଷିଦ୍ଧ ଯୋଗୁଁ ହତାଶ ହୋଇପଡ଼ିଛନ୍ତି ବେପାରୀ। ଦୀପାବଳିରେ ଦୀପ ଜଳାଇବାର ପରମ୍ପରା ରହିଛି। ପ୍ରଶାସନ ପକ୍ଷରୁ ଘରେ ରହି ପରିବାର ସହ ଦୀପ ଜଳାଇ ଏହି ପର୍ବ ପାଳନ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ କୁମ୍ଭକାରମାନେ ଦୀପାବଳିରେ ଭଲ ଦୀପ ବିକ୍ରି ହେବା ନେଇ ଆଶା ରଖିଛନ୍ତି। ଆମେ ସବୁ ଆଇଆଇସି ଔର ଡିଏସ୍ପି ମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ କି ଯେଉଁଠି ବି ବାଣ କାରବାର ହେଉଛି ତାଙ୍କର ଉପରେ ଆକ୍ସନ୍ ଲିଆଯାଉ। ଅଲରେଡ଼ି 2-3 କେସ୍ ଆମର ହେଲା ଔର ଆଇଆଇସି ମାନଙ୍କୁ ଆଜି ପୁଣି କୁହାଯାଇଛି କି ଯେଉଁଠି ବି ଜଣାପଡ଼ୁଛି କି ନାହିଁ ଲୋକ ବାଣ ବିକ୍ରି କରୁଛନ୍ତି ଆଉ ବିକ୍ରି କରିବାର ଚେଷ୍ଟା କରୁଛନ୍ତି ସେ ଉପରେ ରେଡ଼୍ କରିକି ଧରିବା ପାଇଁ ଆମର ପେଟ୍ରୋଲିଂ ପାଇଁ ଆମେ ଟିମ୍ କରିଛୁ। ଆମର ବିଭିନ୍ନ ଥାନାକୁ ଲୋକ ଦିଆଯିବେ, ସେମାନେ ପେଟ୍ରୋଲିଂ କରିପାରିବେ, ଯେଉଁଠି ବି ବାଣ ପାଇବେ ସେଠି ଲୋକାଲ ଲୋକ ଯଦି ଆସିବେ ତାଙ୍କୁ ଆମେ ଆରେଞ୍ଜମେଣ୍ଟ କରିଛୁ କେମିତି ସେଠି ଡିସିପ୍ଲିନ୍ ରହିବ, କେମିତି ଲୋକ ଆରମ୍ଭ କରିପାରିବେ। ସେ କୋଉ ଜାଗା ସେଇଟା କରାଯାଇଛି? ସେ ଆମର ଟିକେ ଉପରେ ସାଇଡ୍ରେ ଆମାରମେଣ୍ଟ ସାଇଡ୍ରେ ଗୋଟେ ଜାଗା ଆଇଡେଣ୍ଟିଫାଇ କରାଯାଇଛି। ଲୋକାଲ ଲୋକ ଚାହିଁଲେ ସେଠି କିଛି ଯାଇପାରିବେ, ଲେକିନ ବାହାରୁ ଆମେ ନର୍ମାଲରେ ମନା କରିଛୁ କି ସେଠି କେହି ଯାଇପାରିବେ। ନିଆରା ଢଙ୍ଗରେ ଚଳିତ ବର୍ଷ ଦୀପାବଳି ପାଳିତ ହେବ, କିନ୍ତୁ ଏଥର ବାଣ ନୁହେଁ, ଦୀପ ଓ ଆଲୋକମାଳାରେ ଝଲସିବ ସହର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।